ଏବେ ଯିବା ବିଜେପୁର ବ୍ୟାଟେଲ ଅପଡେଟକୁ। ନିର୍ବାଚନ ପ୍ରଚାରକୁ ନେଇ ଉଠୁଛି ପଡୁଛି ବିଜେପୁର। ସଭା ସମାବେଶ ସହିତ ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ। ନେତା ଅଭିନେତା ଟିମ୍କୁ ନେଇ ବିଭିନ୍ନ ବିଜେଡି ପ୍ରଚାର ଚଳାଇଥିବା ବେଳେ ଶନିବାର ବିଜେପିର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେପଟେ ଦୁଇ ଦଳକୁ ଟକ୍କର ଦେବା ପାଇଁ କଂଗ୍ରେସ ବି ଏବେ ଏକ ହୋଇଛି। ପ୍ରସାଦ ଏବଂ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବିଜେପୁରରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ସଭା ସମାବେଶରେ ଦୁଲୁକୁଛି ବିଜେପୁର। ବାଜି ଜିତିବାକୁ ମଇଦାନରେ ତୁଙ୍ଗ ନେତା। ବରପାଲିରେ ନେତା ଅଭିନେତାଙ୍କୁ ନେଇ ବିଶାଳ ସାଧାରଣ ସଭା କରିଛି ବିଜେଡି। ଏହା ପୂର୍ବରୁ ଶନିବାର ଦିନସାରା ଗାଇସିଲଟ ବ୍ଲକରେ ବିଭିନ୍ନ ପଞ୍ଚାୟତର ଅଭିନେତା ଅନୁଭବ ଓ ଆକାଶ ପ୍ରଚାର କରିଥିବା ବେଳେ ବିଜେପୁରରେ ମନ୍ତ୍ରୀ ସୁଶାନ୍ତ ସିଂ, ଅରୁଣ ତଥାଗତଙ୍କ ସମେତ ଗୁନା ତ୍ରିପାଠୀଙ୍କୁ ନେଇ ଭୋଟ୍ ଭିକ୍ଷା କରିଥିଲେ ରୀତା ସାହୁ। ସେହିଭଳି ବରପାଲିରେ ପ୍ରଚାର କରିଥିଲେ ସଞ୍ଜୟ ଦାସ ବର୍ମା। ମୁଖ୍ୟମନ୍ତ୍ରୀ ନବୀନଙ୍କ ନାଁ ହିଁ ବିଜୟ ପାଇଁ ଯଥେଷ୍ଟ ବୋଲି ଦଳ ଆଶା ରଖିଛି। ବିଜେଡି ବାଜିମାତ କରିବାର କିଛି ସନ୍ଦେହ ବି ନାହିଁ। ଏଠି ଯେଉଁଭଳି ଭାବରେ ମୁଁ ଲୋକଙ୍କ ଭିତରେ ପଜିଟିଭିଟି ଦେଖୁଛି, ବିଶେଷ କରି ନବୀନ ପଟ୍ଟନାୟକଙ୍କ ନାଁ ଶୁଣିଲେ, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରଳ, ଉତ୍ତରଦାୟୀ, ସ୍ୱଚ୍ଛ, ନିର୍ମଳ ଶାସନ ଜନସାଧାରଣଙ୍କୁ ଆକୃଷ୍ଟ କରୁଛି। ବିଜେପି ପାଇଁ ଶନିବାର ପ୍ରଚାରର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗାଇସିଲଟ ବ୍ଲକର ଖଲାବାହାଲ, ଚିକିଲି, କୁଣ୍ଡାଖାଇ ପଞ୍ଚାୟତରେ ଜୁଏଲ ସଭା ସମାବେଶ କରିଥିଲେ। ନିର୍ବାଚନ ମଣ୍ଡଳୀରେ ଡେରା ପକାଇଥିବା ଅଭିନେତ୍ରୀ ପିଙ୍କି ପ୍ରଧାନ ବିଜେପୁରରେ ପ୍ରଚାର କରିଥିବା ବେଳେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛି ମହିଳା ମୋର୍ଚ୍ଚା। ସରକାରୀ ଦଳର କଳ ବଳ କାମ ଦେବନି, ବିଜେପି ହିଁ ଜିତିବ ବୋଲି କହିଛନ୍ତି ଜୁଏଲ। କୌଣସି ବିଜେଡି ବା କଂଗ୍ରେସ ଏଠି ଜିତିପାରିବେନି, ଏଠି ଭାରତୀୟ ଜନତା ପାର୍ଟି ଜିତିବ। ମୁଁ ଏଇଟା ପ୍ରଥମ ମିଟିଂ ଆଉ ପ୍ରଥମ ଟେଷ୍ଟ ପରେ ମୁଁ କହିପାରେ ଯେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେବେ ତାର ପାଇଁ ବୋଲିକରି ସେମାନେ ମନ ମନେଇ ସାରିଲେଣି। ଏବଂ ଗାଇସିଲଟ ବ୍ଲକ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳଟେ, ଏଥିରେ ଯେହେତୁ ତାଙ୍କର ଗୋଟେ ଜୁଏଲ ରମା ହେଉଛି ନିଜେ ଗୋଟେ ଆଦିବାସୀ ସୁନ୍ଦରଗଡ଼ର, ନିଶ୍ଚିତ ଭାବରେ ଆଦିବାସୀ ଉପରେ ବହୁତ ପ୍ରଭାବ ପଡ଼ିବ, ଏଥିରେ ଦ୍ୱିମତ ନାହିଁ। ନିର୍ବାଚନୀ ଟକ୍କର ପାଇଁ କଂଗ୍ରେସ ବି କମର କଷି ସାରିଛି। ଗୋଷ୍ଠୀ କନ୍ଦଳ ଭୁଲି ଏକ ହୋଇଛନ୍ତି ପ୍ରମୁଖ ନେତା। ଓଡ଼ିଶା କଂଗ୍ରେସ ସହ ପ୍ରଭାରୀଙ୍କ ଉପସ୍ଥିତିରେ ବିଜେପୁର ସହରରେ ପିସିସି ସଭାପତି ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର କରିଛନ୍ତି ସମାବେଶ। ଏଥିରେ ଦଳର ଅନେକ ବରିଷ୍ଠ ଓ ଯୁବ ନେତା ସାମିଲ ହୋଇଥିଲେ। ସେପଟେ ଆଉ ଗୋଟିଏ ଦଳ ଗାଇସିଲଟରେ କରିଥିଲେ ଡୋର ଟୁ ଡୋର କ୍ୟାମ୍ପେନିଂ। ବିଜେଡି ବିଜେପିର ନାଟକକୁ ଲୋକେ ଉପଭୋଗ କରୁଛନ୍ତି, କିନ୍ତୁ ଭୋଟ କଂଗ୍ରେସକୁ ମିଳିବ ବୋଲି ଦଳୀୟ ନେତା କହିଛନ୍ତି। ବିଜେପୁରରୁ କଂଗ୍ରେସର ବିଜୟର ବାର୍ତ୍ତା ଚାରିଆଡକୁ ଲହର ହେଇ ମାଡ଼ିବ। ବିଜେପୁରରୁ ବିଜୟର ଯାତ୍ରା ଆରମ୍ଭ ହେବ 2019 ପାଇଁ। ନାଟକ ଦେଖାଇବା ପାଇଁ ଚିତ୍ର ତାରିଖ ଆଣିବା ବୋଧେ ତାଙ୍କର ଦୁର୍ବଳତା, ନିଜ ଉପରେ ବିଶ୍ୱାସ ନାହିଁ, ତାଙ୍କ ନୀତି ଆଦର୍ଶରେ ବିଶ୍ୱାସ ନାହିଁ, ତାଙ୍କ ଦଳ ସଂଗଠନ ଉପରେ ବିଶ୍ୱାସ ନାହିଁ। ମତଦାନ ପାଇଁ ଆଉ ସପ୍ତାହେ ବାକି, ତେଣୁ ରାତି ଗଢିବା ସହ ପ୍ରଚାର ତାତି ମଧ୍ୟ ନିଶ୍ଚିତ ବଢିବ। ଗାଇସିଲଟରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ବିଜେପୁରରୁ ରଞ୍ଜନ ଦେବତା, ନ୍ୟୁଜ୍18 ଓଡ଼ିଆ।